ଜଗନ୍ନାଥ ମହାପ୍ରଭୁଙ୍କ ଅଣସର ହେଉଛି ସ୍ନାନ ପୂର୍ଣ୍ଣିମା ପରଠାରୁ ରଥଯାତ୍ରା ପୂର୍ବ ପର୍ଯ୍ୟନ୍ତ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଗୁପ୍ତ ସେବାରେ ରହିବାର ସମୟ। ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏହା ସାଧାରଣତଃ 15 ଦିନର ଏକ ଅବଧି। ଏହି ସମୟରେ ପ୍ରଭୁ ରତ୍ନବେଦୀରୁ ଓହ୍ଲାଇ ଆସି ଅଣସର ପିଣ୍ଡିରେ ଗୁପ୍ତରେ ରୁହନ୍ତି। ଅଣସର ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଆନ୍ତି ନାହିଁ। ତେଣୁ ସେମାନଙ୍କ ବଦଳରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ପ୍ରଭୁ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ରୂପରେ ଭୁବନେଶ୍ୱରୀ ଏବଂ ବଳଭଦ୍ରଙ୍କ ରୂପରେ ନାରାୟଣ ପିଟିଦିଅଁ ଚିତ୍ରପଟ ପୂଜା ପାଆନ୍ତି। ଏହି ସମୟରେ ଦଇତାପତି ସେବକମାନେ ପ୍ରଭୁଙ୍କର ଗୁପ୍ତ ଚିକିତ୍ସା ଓ ସେବା କରନ୍ତି। ପ୍ରଭୁଙ୍କୁ କେବଳ ଫଳରସ ଓ ସୁଅ ଏବଂ ଫୁଲୁରି ତେଲ ଔଷଧୀୟ ତେଲ ଲାଗି କରାଯାଏ। ଏହି ଦିନ ଗୁଡ଼ିକରେ ପ୍ରଭୁଙ୍କୁ କୌଣସି ଅନ୍ନ ଭୋଗ ଲାଗେ ନାହିଁ, କେବଳ ସ୍ୱତନ୍ତ୍ର ପଣା ଭୋଗ ହୋଇଥାଏ। ଅଣସର ସମୟରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହୁଥିବାରୁ ଭକ୍ତମାନେ ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିରକୁ ଯାଇ ଶ୍ରୀଜଗନ୍ନାଥଙ୍କ ଭାବରେ ଦର୍ଶନ କରନ୍ତି। ବିଶ୍ୱାସ ରହିଛି ଯେ ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳେ। ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଦିନ ପ୍ରଭୁ ସମ୍ପୂର୍ଣ୍ଣ ସ୍ତୁତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଓ ତା ପରଦିନ ରଥଯାତ୍ରା ଅନୁଷ୍ଠିତ ହୁଏ।